କ'ଣ ହେଲା ଯେତେବେଳେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ ଜଣେ 20 ବର୍ଷୀୟା ଝିଅ ହଠାତ୍ ବୃନ୍ଦାବନର ଯମୁନା ନଦୀ ଉପରେ ଦୌଡ଼ିବାକୁ ଲାଗିଲା, ତାପରେ ଯାହା ଘଟିଲା ତାକୁ ଦେଖି ସମସ୍ତଙ୍କର ହୋସ୍ ପୁରାପୁରି ଉଡ଼ିଗଲା। ତେବେ କିଏ ସେହି ଝିଅ ଏବଂ କେମିତି ଏହି ଝିଅ ଯମୁନା ନଦୀ ଉପରେ ଦୌଡ଼ିବାକୁ ଲାଗିଲା ଏବଂ କ'ଣ ଥିଲା ପୁରା ଘଟଣା, ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟ ଏବଂ ରୋମାଞ୍ଚକର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ରାଧେ କୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଚମତ୍କାର ଘଟଣାଟି ଘଟିଥିଲା 20 ବର୍ଷୀୟା ଝିଅ ସନ୍ତୋଷୀଙ୍କ ସହିତ। ସନ୍ତୋଷୀ ପିଲାଦିନରୁ ହିଁ ଅନାଥ ଥିଲେ। ତାଙ୍କର ପାଳନ ପୋଷଣ ଯମୁନା ଘାଟରେ ରହୁଥିବା ଜଣେ ପୂଜାରୀ କରିଥିଲେ। ଆଉ ସବୁଠୁ ଦୁଃଖର କଥା ଏହା ଥିଲା କି ସେହି ଝିଅ ନା କିଛି ଦେଖିପାରୁଥିଲା, ନା କିଛି ବି ଶୁଣିପାରୁଥିଲା, ନା କଥା ବି କହିପାରୁଥିଲା। ତାକୁ ସେହି ପୂଜାରୀ ଜଣକ ଆଶ୍ରୟ ଦେଇଥିଲେ ଏବଂ ତାଙ୍କର ମାତା ପିତା ହୋଇ ତାଙ୍କର ଲାଳନ ପୋଷଣ ବି କରିଥିଲେ। କିନ୍ତୁ ଶାରୀରିକ ସ୍ତରରେ ଅସମର୍ଥ ଥିବା କାରଣରୁ ସନ୍ତୋଷୀ ପାଠ ପଢ଼ିପାରିଲା ନାହିଁ। ସେ ସକାଳେ ସନ୍ଧ୍ୟାବେଳେ ପୂଜାରୀଙ୍କ ସହିତ ମିଶିକି ବାଙ୍କେ ବିହାରୀଙ୍କର ପୂଜା ଅର୍ଚ୍ଚନା କରୁଥିଲା। ସେଇଠି କୃଷ୍ଣ ଜନ୍ମାଷ୍ଟମୀ ଦିନ ସନ୍ତୋଷୀ ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ସେବା ଶୁଶ୍ରୂଷା କରୁଥିଲା। ତ ଦର୍ଶକ ବନ୍ଧୁ, ଏଥର ମଧ୍ୟ ସନ୍ତୋଷୀଙ୍କ ସହିତ କୃଷ୍ଣ ଜନ୍ମାଷ୍ଟମୀ ଦିନ ଏଭଳି ଏକ ଘଟଣା ଘଟିଗଲା, ଯାହାଦ୍ୱାରା ତାର ପୁରା ଜୀବନ ହିଁ ବଦଳିଗଲା। ପ୍ରକୃତରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ ସନ୍ତୋଷୀ ଯମୁନା ନଦୀରେ ସକାଳର ପ୍ରାତଃ ସ୍ନାନ ସାରି ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରୁଥିଲା। ସେତେବେଳେ ହଠାତ୍ ମୌସମ ପୁରାପୁରି ବିଗିଡ଼ିଗଲା ଏବଂ ହାଲକା ହାଲକା ବର୍ଷା ହେବା ଆରମ୍ଭ ହୋଇଗଲା। ସନ୍ତୋଷୀ ପୂଜାରୀଙ୍କୁ ଅପେକ୍ଷା କରିଥିଲା କି ପୂଜାରୀ ଆସିବେ ଏବଂ ତାଙ୍କୁ ନଦୀ ପାଖକୁ ନେଇ ତାର ବ୍ରତ ଉପବାସକୁ ଭାଙ୍ଗିବେ। ସନ୍ତୋଷୀ ପିଲାଦିନରୁ ହିଁ କୃଷ୍ଣ ଜନ୍ମାଷ୍ଟମୀର ବ୍ରତ ଉପବାସ ରଖୁଥିଲା ଏବଂ ନଦୀ ପାଖକୁ ଯାଇ ସନ୍ଧ୍ୟାର ପୂଜା କରିକି ହିଁ ନିଜର ବ୍ରତକୁ ଭାଙ୍ଗୁଥିଲା। କିନ୍ତୁ ପୂଜାରୀ ଜଣକ ଏକ ଦୂର ଗାଁକୁ ସେତେବେଳେ ପୂଜା କରିବାକୁ ଯାଇଥିଲେ, ତେଣୁ ତାଙ୍କର ଆସିବା ଡେରି ହେଇଗଲା। ସନ୍ତୋଷୀ ଆଉ ଅପେକ୍ଷା କରିପାରିଲା ନାହିଁ। ସେ କାହାରିକୁ କିଛି ନ କହି ବାହାରକୁ ବାହାରିଗଲା ଏବଂ କାନ୍ଥ ଆଉ ପାଚେରୀକୁ ଧରି ଧୀରେ ଧୀରେ ବାହାରକୁ ଗଲା। ଯେମିତି ହିଁ ସନ୍ତୋଷୀ ଶେଷ ସିଢ଼ି ପାଖରେ ପହଞ୍ଚିଗଲା, ତ ହଠାତ୍ ତାକୁ କିଏ ଜଣେ ଧକ୍କା ଦେଇଦେଲା ଏବଂ ସେ ଖସି ଖସି ଯାଇ ନଦୀ ପାଖରେ ପଡ଼ିଗଲା। ବର୍ଷା ଯୋଗୁଁ ଯମୁନା ନଦୀ ସେତେବେଳେ ଉଛୁଳୁଥିଲା। ଯମୁନା ନଦୀର ମଝିଭାଗକୁ ସନ୍ତୋଷୀ ନିଜ ଅଜାଣତରେ ପଳାଇଗଲା। ଯେତେବେଳେ ପୂଜାରୀ ଘରକୁ ଆସିଲେ ଏବଂ ସେ ଯେତେବେଳେ ଦେଖିଲେ କି ସନ୍ତୋଷୀ ଘରେ ନାହିଁ, ତ ତାଙ୍କର ହୋସ୍ ପୁରା ଉଡ଼ିଗଲା। ସେ ଚିନ୍ତା କରିବାକୁ ଲାଗିଲେ, ସନ୍ତୋଷୀ କୁଆଡ଼େ ଗଲେ? ସେ ଚାରିଆଡ଼େ ତାକୁ ଖୋଜିବାକୁ ଲାଗିଲେ। ଏହା ସହିତ ଯେତେବେଳେ ସେ ନଦୀର ଘାଟ ପାଖରେ ପହଞ୍ଚିଲେ, ତ ସେଠାରେ ଲୋକମାନେ ଜମା ହୋଇଥିବାର ଦେଖିବାକୁ ପାଇଲେ। ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ତୋଷୀକୁ ଯମୁନା ନଦୀର ମଝିରେ ଦେଖି ପୂଜାରୀ ଜଣକ ପୁରା ଚିନ୍ତିତ ହୋଇଉଠିଲେ। ସନ୍ତୋଷୀ ସେତେବେଳେ ମନେ ମନେ ବାଙ୍କେ ବିହାରୀଙ୍କର ନାମ ଜପ କରିବାକୁ ଲାଗିଲା। ବହୁ ସମୟ ପର୍ଯ୍ୟନ୍ତ ପାଣିରେ ଭାସିବା ସହିତ ହଠାତ୍ ସନ୍ତୋଷୀ ନିଜର ପାଦ ପାଖରେ କିଛି ଅନୁଭବ କରିବାକୁ ଲାଗିଲା। ତାକୁ ଏପରି ଲାଗୁଥିଲା, ସତେ ଯେମିତି ତା ପାଦ ପାଖରେ କିଛି ରାସ୍ତା ତିଆରି ହେଇଛି। ହଠାତ୍ ସନ୍ତୋଷୀ ପାଣି ଉପରେ ଛିଡ଼ା ହୋଇଗଲା ଏବଂ ଚାଲିବାକୁ ଲାଗିଲା। ଯେମିତି ହିଁ ତାକୁ ଲାଗିଲା କି ସେ ପାଣି ଉପରେ ଚାଲିପାରୁଛି, ସେ ଦୌଡ଼ି ଦୌଡ଼ି ନଦୀରୁ କୂଳ ପର୍ଯ୍ୟନ୍ତ ପଳାଇ ଆସିଲା। ଆଉ ଏଭଳି ଚମତ୍କାରିତା ଦେଖି ପୂଜାରୀ ଏବଂ ଯମୁନା ଘାଟରେ ଉପସ୍ଥିତ ଥିବା ଲୋକମାନେ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ କି ଏମିତି ସମ୍ଭବ କିପରି ହେଲା? ପୂଜାରୀଙ୍କୁ ଖୁସିରେ ସନ୍ତୋଷୀ କୋଳେଇ ନେଲେ। ହଠାତ୍ ସନ୍ତୋଷୀଙ୍କ ଆଖିର ରଶ୍ମି ମଧ୍ୟ ଫେରି ଆସିଲା ଏବଂ ତାର ମୁହଁରୁ ମଧ୍ୟ ପ୍ରଥମ ଅକ୍ଷର ବାହାରିଲା, ଶ୍ରୀକୃଷ୍ଣ। ସେହିଦିନଠାରୁ ସନ୍ତୋଷୀ ଏବଂ ପୂଜାରୀଙ୍କୁ ପୁରାପୁରି ବିଶ୍ୱାସ ହୋଇଗଲା କି ତାଙ୍କ ଉପରେ ବାଙ୍କେ ବିହାରୀଙ୍କର ଅସୀମ କୃପା ରହିଛି। ସନ୍ତୋଷୀକୁ ଖୁସିରେ ଦେଖି ପୂଜାରୀ ବି ବହୁତ ଖୁସି ହେଇଗଲେ ଏବଂ ବାଙ୍କେ ବିହାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ। ତ ଦର୍ଶକ ବନ୍ଧୁ, ବାଙ୍କେ ବିହାରୀଙ୍କର ଏହି ଅପାର କୃପା ଦେଖି ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବା ସହିତ ଆପଣମାନେ ମଧ୍ୟ ଯଦି ବାଙ୍କେ ବିହାରୀଙ୍କର ଏହି କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।